नमस्कार, ओडिया विद्यालय रे आपनकु स्वागत। तीनटा जिनस वीडियो रे मु चर्चा करिवि। फर्स्ट तो ये कहिबी, अमेरिका परे अमेरिका निश्चित चाइना को सब बेले अगेंस्ट जाए, बट अमेरिका परे एबे ऑस्ट्रेलिया काहेकि चाइना पछरे पड़ जाइछि निश्चित मु से जिनस कहिबी। सेकंड जिनस कहिबी, चाइना जेतेबेले ऑस्ट्रेलिया जेतेबेले चाइना को एते बड़ अटैक करूछि, चाइना रे प्रतिक्रिया निश्चित भाव रे किछि आश्चर्यजनक थिवो। कोन थिवो कहिबी। थर्ड रे मु कहिबी, भारत काहाकु सपोर्ट करछि, ऑस्ट्रेलिया ना चाइना, काहेकि आश्चर्य हेबे आपण जानले। ଆସନ୍ତୁ ଡିଟେଲ୍ସ ଚର୍ଚ୍ଚା ହେବା। ପ୍ରଥମରୁ ମୁଁ ଏ ଜିନିଷ କହିବା ପାଇଁ ଚାହୁଁଛି, ୱାର୍ଲଡ଼ରେ ଗୋଟେ ଆକ୍ଚୁଆଲି 5i ଇଣ୍ଟେଲିଜେନ୍ସ ସିଷ୍ଟମ୍ ଅଛି, ଯେଉଁଥିରେ କି ପାଞ୍ଚଟା କଣ୍ଟ୍ରି ଅଛନ୍ତି ସେମାନେ ଆକ୍ଚୁଆଲି ଯଦି ବିଶ୍ୱର ସବୁଠୁ ଅଧିକା ଇଣ୍ଟେଲିଜେନ୍ସ କେଉଁଠି କ'ଣ ହେଉଛି ମାଟି ତଳେ ହେଲେ ବି ସେମାନେ ଖୋଳିକି ବାହାର କରିଦେବେ ତାଙ୍କ ପାଖରେ ଯେଉଁପରିକା ଇଣ୍ଟେଲିଜେନ୍ସ ସିଷ୍ଟମ୍ ଅଛି। ଠିକ୍ ଅଛି, ସେ ପାଞ୍ଚଟା କଣ୍ଟ୍ରି ଭିତରେ କିଏ କିଏ ରହୁଛନ୍ତି ନା, ଆମେରିକା ରହିଛି, କାନାଡ଼ା ରହିଛି, ୟୁକେ ରହିଛି ଯେଉଁଟାକୁ ଇଂଲଣ୍ଡ କିମ୍ବା ଲଣ୍ଡନ କହୁଛନ୍ତି, ପ୍ଲସ୍ ଅଷ୍ଟ୍ରେଲିଆ ରହିଛି, ଆଉ ଆମର ନ୍ୟୁଜିଲାଣ୍ଡ ରହିଛି। ଯେତେବେଳେ ଆମେରିକା ଚାଇନା ପଛରେ ପଡ଼ିଲା, କାହିଁକି ନା ଯେତେ କରୋନା ଷ୍ଟାର୍ଟ ହେଲା ୱାହାନ ସହରର ଚାଇନାରୁ, ହୁବେଇ ପ୍ରୋଭିନ୍ସରୁ, ତ ଆମେରିକା କହିଲା ଆମର ସାଇଣ୍ଟିଷ୍ଟ ସେଠି ଯାଇକି ପ୍ରୁଭ୍ କରନ୍ତୁ କିମ୍ବା ପ୍ରମାଣ କରନ୍ତୁ କ'ଣ ପାଇଁ ସେ ଜିନିଷ ବାହାରିଛି ୱାହାନ ସହରରୁ। ସେଇଟା ଆକ୍ଚୁଆଲି ମାଂସ ମାର୍କେଟ ଯେଉଁ ଅଛି ସେଇଠୁ ବାହାରିଛି ନା, ସେ ଯେଉଁ ଆମର ୱାହାନ ସିଟିରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ସେଇଠୁ ବାହାରିଛି। ତ ଚାଇନା ସେ ଜିନିଷ ବିଲକୁଲ ଏଣ୍ଟରଟେନ୍ କରଉନି, ଆମେରିକାକୁ ବିଲକୁଲ ପସଉନି। ତ ଚାଇନା ଆମେରିକା ପରେ ଆମେ କହିପାରିବା ଏବେ ଅଷ୍ଟ୍ରେଲିଆ ବିଲକୁଲ ହିଁ ପଛରେ ପଡ଼ିଯାଇଛି। କାହାର? ଚାଇନାର। ନା, ନିଶ୍ଚିତ ତୁମକୁ ଏନ୍ସର ଦେବାକୁ ପଡ଼ିବ, କାହିଁକିନା ଆମର ବି ଶହ ଶହ ହଜାର ହଜାର ଲୋକ ମରୁଛନ୍ତି କରୋନାରେ। ତ ଆମେରିକା କ'ଣ କଲା ନ କଲା ସେ ଜିନିଷ ଆମେ ଜାଣିନୁ, ବଟ୍ ଚାଇନା ଏଜେ ତୁମ ପାଖରୁ ଷ୍ଟାର୍ଟ ହେଇଛି, ଆମକୁ ନିଶ୍ଚିତ ଭାବରେ 100% ତୁମେ ପ୍ରମାଣ ଦେବ କାହିଁକି ତୁମ ପାଖରୁ ଷ୍ଟାର୍ଟ ହେଇଛି। ଅଷ୍ଟ୍ରେଲିଆ କହିବା ପଛରେ ସବୁଠୁ ବଡ଼ କାରଣ ରହିଛି 5i ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆମେରିକା ଇଂଲଣ୍ଡ ବି ସାମିଲ ଅଛନ୍ତି। ତେଣୁ ମେ ବି ଆମେରିକା ଏବେ ପ୍ରେସର ଅଛି, କେଉଁଥିପାଇଁ ନା ସବୁଠାରୁ ଅଧିକା ଲୋକ ଆମେରିକାରେ ମରୁଛନ୍ତି। ସେକେଣ୍ଡ କଥା, ଆମେରିକାରେ ଏବେ ଇଲେକ୍ସନ୍ ଅଛି, ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରେସିଡେଣ୍ଟ ଇଲେକ୍ସନ୍, ଦୁଇଟା ଯୋଗୁଁରୁ ମେ ବି ଆମେରିକା କିଛି ଦିନ ପାଇଁ ଏବେ ସ୍ଥଗିତ ହୋଇଯାଇଛି, ବଟ୍ ସେଇ ଡର ନାହିଁ ଏବେ ଅଷ୍ଟ୍ରେଲିଆର। ତାକୁ କ'ଣ ଖାତିରି କରିଛନ୍ତି ଚାଇନା? ଚାଇନା ଡେଫିନେଟ୍ଲି ଏବେ ଚେଷ୍ଟା କରୁଛି, ଯେମିତି ଆମେରିକାକୁ ଧମକାଉଥିଲା ଏବେ ଅଷ୍ଟ୍ରେଲିଆକୁ ଧମକାଇବା ପାଇଁ ଚେଷ୍ଟା କରିଛି, ଯଦି ତୁମେ ଆଉ କେବେ ବି କରୋନା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ ଚାହୁଁ ୱାହାନଲୁ, ତାହେଲେ ଆମର ଯାହା ବି ଇକୋନୋମିକ୍ ଆକ୍ଟିଭିଟି ହେଉଛି ଅଷ୍ଟ୍ରେଲିଆ ସହିତ, ତ ସବୁ ଜିନିଷ ବନ୍ଦ କରିଦେବୁ, ତୁମର ସବୁଠୁ ବଡ଼ ଇକୋନୋମିକ୍ ପାର୍ଟନର୍ ହେଉଛି ଆମେ, ଯଦି ଆମେ ଏସବୁ ଜିନିଷ ବନ୍ଦ କରିଦେବୁ ତୁମକୁ ବହୁତ ଲସ୍ ହେବ ବିଲିୟନ୍ରେ, ତେଣୁ ତୁମ ଚଳିବାଟା ଅସମ୍ଭବ ହୋଇପଡ଼ିବ। ତାପରେ ଆମର ଚାଇନାରେ ବହୁତ ଷ୍ଟୁଡେଣ୍ଟ ଅଷ୍ଟ୍ରେଲିଆ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଯଦି ଏଇ ପ୍ରକାର ତୁମେ ମତଭେଦ ପ୍ରକାର କଥା କହିବ ଆମ ପିଲା ରାଗିବେ, ତେଣୁ ତୁମ ୟୁନିଭର୍ସିଟିକୁ ବି ସେମାନେ ବର୍ଜନ କରିଦେବେ, ଯାହାଫଳରେ କି ତୁମ କୋଟି କୋଟିରେ ଲସ୍ ବିଲିୟନ୍ରେ ଝେଲିବାକୁ ପଡ଼ିବ। ତ ସେଇଥିରେ ବି ଛାଡ଼ି ନାହାନ୍ତି ସ୍କଟ୍ ମରିସନ୍, ଯିଏକି ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସିଏ କହିଛନ୍ତି କିଛି ବି ହୋଇଯାଉ ସେ ଜିନିଷ ଚାଇନା ମିଛ ଧମକରେ ଆମେ ବିଲକୁଲ ଡରିବା କଥା ନୁହଁ। ଟ୍ରେଡ୍ ଅଲଗା ଜିନିଷ, ମଣିଷ ଜୀବନ ଯାଉଛି ଅଲଗା ଜିନିଷ, ତେଣୁ ଆ ପାଇଁ ଦରକାର ପଡ଼ିଲେ ଚାଇନା ସହିତ ଯଦି ପୁରା ବିଜନେସ୍ ବନ୍ଦ କରିବାକୁ ପଡ଼େ ନିଶ୍ଚିତ ଆମେ କରିବୁ, ସେ ଲସ୍ ସହିଯିବୁ, ବଟ୍ ମଣିଷଙ୍କର ଯେଉଁ ଜୀବନ ଯାଉଛି ସେ ଜିନିଷ ସହିପାରିବୁ ନାହିଁ। ଚାଇନାର ଯାହା ବି ଆଉଟବ୍ରେକ୍ ହୋଇଛି କରୋନା ପାଇଁ ସେ ଜିନିଷ ଚାଇନାକୁ ପ୍ରମାଣ ଦେବାକୁ ପଡ଼ିବ। ଲାଷ୍ଟ ମୁଁ କହିବାକୁ ଚାହିଁବି, ଇଏ ହେଉଛନ୍ତି ଆମର ଏସ୍ ଜୟଶଙ୍କର, ଇଣ୍ଡିଆରେ ଫରେନ୍ ଆଫେୟାର ମିନିଷ୍ଟର, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଡିପ୍ଲୋମାଟିକ୍ ମିନିଷ୍ଟର ଆମେ କହିପାରିବା ମୋଦି ଟିମ୍ରେ, ମୋଦିଜୀଙ୍କ ଟିମ୍ରେ। ତ ସିଏ ସବୁବେଳେ ଚେଷ୍ଟା କରୁଛନ୍ତି ଚାଇନା ଯେହେତୁ ଆମର ପଡ଼ୋଶୀ, ତ ତାଙ୍କ ସହିତ ଭଲ ରିଲେସନ୍ କରିକି ଚାଲିବା ପାଇଁ। ନିଶ୍ଚିତ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁ ଚାଇନା, ତ ଅଧିକା କରିପାରିବ ନାହିଁ, ସେଥିପାଇଁ ଭାରତ ସରକାର ରୋକ ଲଗେଇଦେଇଛି ଚାଇନାକୁ। ନିଶ୍ଚିତ ଭାବରେ ଆମ ଭାରତ ସରକାର ହିସାବରେ ଯେତିକି ରୁକ୍ ଲଗେଇବା କଥା ଲଗାହେଉଛି, ବଟ୍ ଡାଇରେକ୍ଟଲି ଆମେ ଶତ୍ରୁତା କରିପାରିବୁ ନାହିଁ, କାରଣ ଆମର ଚାଇନା ସହିତ ବର୍ଡ଼ର ଲାଗିଛି, ଯାହାଫଳରେ କି ଚାନ୍ସେସ୍ ଅଛି ଅଧିକା ଶତ୍ରୁତା ବଢ଼ିବା ପାଇଁ। ନିଶ୍ଚିତ ଆମେ ସାଇଲେଣ୍ଟଲି ଅଷ୍ଟ୍ରେଲିଆକୁ ସପୋର୍ଟ କରୁଛି ଭାରତ, ବଟ୍ ଚାଇନା ସହିତ ବି ଚେଷ୍ଟା କରୁଛି ଭଲ ରିଲେସନ୍ ରଖିପାରିବା ପାଇଁ, କାରଣ ବାଜପେୟୀ କହିଥିଲେ ଶତ୍ରୁ ରହୁ ନ ରହୁ ବଟ୍ ପଡ଼ୋଶୀ ନିଶ୍ଚିତ ରହିବେ ଜୀବନରେ, ତେଣୁ ଆମର ହେଉଛି ପଡ଼ୋଶୀ ଚାଇନା ନିଶ୍ଚିତ ରହିବ। ଆମେ ଚେଷ୍ଟା କରୁଛୁ ଚାଇନାର ଯେଉଁ ଅଧିକା ହସ୍ତାନ୍ତର ଭାରତ ପ୍ରତି ସେ ଜିନିଷ କମ୍ ହେବ, ବଟ୍ ଅଷ୍ଟ୍ରେଲିଆକୁ ସପୋର୍ଟ କରିକି ଚାଇନାକୁ ଆମେ ସପୋର୍ଟ କରୁନାହୁଁ। ଆପଣଙ୍କର କ'ଣ କମେଣ୍ଟସ୍ ରହିବ ଡେଫିନେଟ୍ଲି ମୁଁ ଚାହିଁବି ଆପଣ ଲେଖନ୍ତୁ, ଚାଇନାକୁ ଯେଉଁ ଆମେ ଇଣ୍ଡାଇରେକ୍ଟଲି ସପୋର୍ଟ ନ କରୁଛୁ ସେଇଟା ଠିକ୍ ନା ଭୁଲ। ଏଥିସହିତ ଭିଡ଼ିଓ ରଖିବି, ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।